कृष्णा ବାପା ଆପଣ ସକାଳୁ ଆମ ଘରେ ବାପା ଟିକେ ସଦାଇ ବାପା ସକାଳ ଟିକେ ସଦାଇ ବାପା ସକାଳୁ ଆପଣଙ୍କ ଘରେ ଆମ ଘରେ ଦେଖି ମୋ ନୟନ ଦେବୀ ପବିତ୍ର ହେଇଗଲା ବାପା ହଁ ସାକ୍ଷାତ ଜଗନ୍ନାଥଙ୍କୁ ଦେଖିଲା ଭଳିଆ ମତେ ଲାଗୁଛି ସେମିତି କହିଲେ ହବ ବାପା ଆପଣଙ୍କ ଦେହ ପା ଭଲ ଅଛି ଭଲ ଅଛି ବାପା ପେଟ କନିଟା ଖାଇଛନ୍ତି କଣ ଖାଇବି ଆମର କଥା ପଦକ ଶୁଣି ପେଟ ପୁରିଗଲା ଆପଣଙ୍କର ସିନା ପୁରିଗଲା ମୋର ପୁରୀ କଣ ପୁରିବି ପେଟ ମାନେ ପାଦ ତଳେ ଧୂଳି ଟିକେ ନେଲ ପରା ପାଦ ତଳୁ ଆମର ନେଇଛି ନା ଟିକେ ଟିକେ ଅତି ଭକ୍ତି ଚୋର ଲକ୍ଷଣ ଚନ୍ଦନ କରି ନଉଛନ୍ତି ହଁ ବାବା ଆପଣଙ୍କ ପାଦ ଧୂଳି ବଡ଼ଦାଣ୍ଡର ଧୂଳି ହଁ ବାବା ଆପଣ ସେମିତି କାହିଁ ଭାବୁଛନ୍ତି ଟିକେ ଆପଣ ସେଟା ଏମିତି ଭାବୁଛନ୍ତି ସେମିତି କିଛି ନୁହଁ କୃଷ୍ଣା କୃଷ୍ଣା ବାବା ଏ ସମୟ ଆସିଲେଣି ବାପା ମୁଣ୍ଡିଟେ ମାରିଛ এইটা আমার মুখের সংস্কার মুনি এটা মার বাবা ঠিক থাও থাও আমাকে বুঝি পাইলে কোড়া গলে ମୋ ଝିଅ ତମକୁ ଯୋଉ ନମସ୍କାର କଲା ଆଜ୍ଞା ତମେ କଣ ଶାଢ଼ୀ ଫାଟି ବୁଲିଗଲ ମୁଁ ଆଗରୁ ମାରିଥିଲି ମୁଁ ଆଗରୁ ମୁଣ୍ଡିଆଟା ମାରିଥିଲି କୃଷ୍ଣ ତାକୁ ମୁଣ୍ଡିଆଟା ମାଇଲା ଆପଣ ସାକ୍ଷାତ ଜଗନ୍ନାଥ ମୁଁ ଦେଖିଲି ଟାଇମଟା ମୋ ପାଖରେ ଅଛି ବେଢାଟା ବୁଲି ଯିବା ଏତେ ବୁଦ୍ଧି ତମର ପରିବର୍ତ୍ତନ ହେଇଯାଇଯିବା ରାତିରେ ଶୋଇପାରୁନଥିବ ଆଉ ଏତେ ବୁଦ୍ଧି ଆପଣ ସିନା ମତେ ଏମିତି ଭାବୁଛନ୍ତି ବାବା କିନ୍ତୁ ବିଶ୍ୱାସ କରନ୍ତୁ ମୁଁ ପରିବର୍ତ୍ତନ ହେଇଯାଇଛି ଦେଖୁ ସାକ୍ଷୀର ହଁ ଦଶ ରତ୍ନାପୁର ବାଲ୍ମୀକି ହେଇଯାଇଛ କଣ ଆମେ ନେଇକି ଆସିଥିଲେ ବାବା କହିଲେ କିଛି ନାହିଁ କଣଟା ଆମେ ନେଇକି ଯିବା କାହିଁ କିଛି ନାହିଁ ଆସୁଛ ଲଙ୍ଗଳା ହେଇ ଯିବୁ ବି ଲଙ୍ଗଳା ହେଇ ମୁଁ କିଏ ତମେ ରାଜ ମୁଁ କିଏ ମୋ ଝୋଇ ରାଜ ଜାଣିବ ନାହିଁ ପଚାରନି ମୁଁ କିଏ କିଏ ତମେ ବାପା ପାରା ପାରା କବୁତର ବୁଝି ଗୋଲା ପାରା ଭାବୁଛନ୍ତି ନା କଣ ବଡ ଦେଉଳର ପାରା ମୁଁ ମୁଁ ତ ବଡ ମୁହଁ ବଡ ମୁଁ ତ ବଡ ଦେଉଳର ପାରା ରେ ନୀଳ ଚକ୍ର ମୋହର ଆସରା चक्र मोहर आस हर घर में अब एक ही नारा गूंजेगा भारत का बच्चा बच्चा जय श्री राम बोलेगा भारत का बच्चा जय श्री राम बोलेगा शांति परिवर्तन ହେଇଯିବ ବାସ୍ ଆପଣ ଏଥର କୃଷ୍ଣ ସାଙ୍ଗରେ କଥା ହୁଅନ୍ତୁ ମୁଁ ବିରତି ନେଲି ହନୁମାନ ସହି ନା ହନୁମାନ ନୁହଁ ଚପଲ ଧରିକି ହନୁମାନ ହନୁମାନଙ୍କର କଥା ମୁଁ ଜଷ୍ଟ ସାମ୍ପୁଲ ସଗଲା ହେଇଗଲା ବୁଝିଲ ପାଦର ପିନ୍ଧିବ ନା କାନ୍ଧରା କାନ୍ଧେଇ ବୁଲିବ କଣ ଆପଣଙ୍କ ସାମ୍ନାରେ ମୁଁ ଚପଲ ପିନ୍ଧିବି ଏତେ ଭକ୍ତି ବାପା ଠିଆ ଯଦି ମୁଁ ଚପଲ ପିନ୍ଧିବି